ହିନ୍ଦୁ ଧର୍ମର ଅଗ୍ରପୂଜ୍ୟ ହେଉଛନ୍ତି ପ୍ରଭୁ ଗଣେଶ। ଗଣେଶ ଗଜାନନ ରୂପରେ ହିଁ ସର୍ବତ୍ର ପରିଚିତ। ବିଘ୍ନହନ୍ତା ରୂପରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ଆଉ ମଧ୍ୟ ସେ ଆଦ୍ୟ ପୂଜିତ ଓ ବିଘ୍ନେଶ। ତା ସହିତ ସେ ହେଉଛନ୍ତି ବୁଦ୍ଧି, ବିଦ୍ୟା ବା ଜ୍ଞାନର ଦେବତା, ବିଦ୍ୟାଦାତା। ସେ ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ଓ ବିଦ୍ୟାରମ୍ଭରେ ମଧ୍ୟ ତାଙ୍କରି ଆବାହନ କରାଯାଇଥାଏ। ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ଦିନ ପ୍ରଭୁଙ୍କ ପୂଜା କରାଯାଇଥାଏ। ସ୍କନ୍ଦ ପୁରାଣରେ କୁହାଯାଏ, ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଗଣେଶଙ୍କ ପୂଜା କରି ବ୍ରତ ଧାରଣ କରିବାକୁ କହିଥିଲେ, ଯାହାଫଳରେ ବ୍ରତ ପାଳନ କରି ଯୁଧିଷ୍ଠିର ରାଜ୍ୟ ଫେରି ପାଇଥିଲେ। ସେଥିପାଇଁ ଗଣପତିଙ୍କ ନାମ ସିଦ୍ଧି ବିନାୟକ ହୋଇଥିବା ବେଳେ ତାହାଙ୍କୁ ବିଦ୍ୟାଦାତା ରୂପରେ ପ୍ରତି ଶିକ୍ଷାନୁଷ୍ଠାନରେ ପୂଜା କରାଯାଇଥାଏ। ଲୋକେ ଘରେ ଘରେ ଗଜାନନଙ୍କୁ ପୂଜା କରିଥାନ୍ତି। ସେହିପରି ତାଳଚେରର ବଡ଼ ପର୍ବ କହିଲେ ଗଣେଶ ପୂଜାକୁ ହିଁ ବୁଝାଏ। ଏଥିରେ 100ରୁ ଅଧିକ ମଣ୍ଡପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରାଯାଇଥାଏ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଥାଏ ଗାଁଠୁ ସହର। ବିଭିନ୍ନ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଥାଏ ଜୋରଦାର ପ୍ରସ୍ତୁତି। ମୀନା ବଜାର ଓ ବିଭିନ୍ନ ପ୍ରକାର ଦୋଳି ସହ ଚଟପଟି ଖାଦ୍ୟ ଖାଇବାର ମଜା ନେଇଥାନ୍ତି ଶ୍ରଦ୍ଧାଳୁ। ସେହିପରି ଭସାଣି ମଧ୍ୟ ଧୁମଧାମରେ ହୋଇଥାଏ। ମେଳଣ ଉତ୍ସବ, ଶୋଭାଯାତ୍ରା ଯୋଗ ଦେଇଥାନ୍ତି ସମସ୍ତ ବର୍ଗର ଲୋକ। ଚଳିତ ବର୍ଷ ପ୍ରଭୁ ଗଜାନନଙ୍କ ପୂଜା ସହିତ ଭସାଣି ବହୁ ଆଡ଼ମ୍ବର ସହକାରେ କରାଯାଇଛି। ଅନୁଗୁଳ ଜିଲ୍ଲାର ଆଉ ଏକ ପରମ୍ପରା ରହିଛି, ଯାହା ପ୍ରଭୁ ଗଣେଶଙ୍କ ଲଡୁ ସର୍ବବୃହତ ହୋଇଥାଏ। ଲଡୁଙ୍କୁ ଧରି ଉଠାଇବା ପାଇଁ ସ୍ୱତନ୍ତ୍ର କ୍ରେନ୍ ବ୍ୟବସ୍ଥା ସହିତ ଲଡୁଟିକୁ ନିଲାମ ମଧ୍ୟ କରାଯାଇଥାଏ। ସେହିପରି ଚଳିତ ବର୍ଷ 15 କୁଇଣ୍ଟାଲର ଅଗ୍ରପୂଜ୍ୟ ଗଜାନନଙ୍କ ଲଡୁ କରାଯାଇଥିବା ବେଳେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ତାଳଚେର ବିଘ୍ନ ବିନାଶକଙ୍କ ଶ୍ରଦ୍ଧା ଆଜ୍ଞା ଲଡୁ ନିଲାମରୁ 8,70,000 ଟଙ୍କାରେ ଗ୍ରହଣ କରିଛନ୍ତି। ଆଜି ଗଣେଶ ପୂଜା ଭସାଣି ମଧ୍ୟ ବଡ଼ ଧୁମଧାମ ସହକାରେ ହୋଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯିବା ସହ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗାଡ଼ି ମଟରକୁ ଅନ୍ୟତ୍ର ରାସ୍ତା ଦେଇ ୱାନ୍ ୱେ ଡାଇରେକ୍ସନ୍ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ଯାହା ଲୋକେ ଅସୁବିଧାରେ ନ ପଡ଼ନ୍ତୁ ତେଣୁ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ସଂଗଠନମାନେ ମଧ୍ୟ ସହଯୋଗ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।